কি ডান্স হয় ପାଟି ଭଲ ଆଉ କାଲି ଏକା ଏକା ପଳେଇଲା ଆମକୁ ଡାକିଲେନି ହଉ ନ ଡାକ अबे कोठी କିଏ अबे कितो देखा जाउले କାଇଁ କରୁ ଆମେ ତ ଦେଖା ଯାଉନୁ तू सत कहू ଆବେ ପାଗଳ କାଇଁ ମଜା ଉଡଉଛୁ କହିଲୁ ଏଠି ଠିଆ ହେଇଛି ପରା तू विश्वास करने बहुत बहुत फोटो उठ देख ଫଟୋ ହଁ ଉଠେଇଲୁ ଉଠେଇଲୁ ଭାଇ ଦେଖ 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 देख पर କାଇଁ ଭାଇ ମିଛ କଥା କରୁଛୁ ଏଗୁଡାକୁ ମୁଁ ବିଶ୍ୱାସ କରିବିନି ହେଲା ଏ ନା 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 ତୁ କଣ କହୁଛୁ ବା ଫଟୋ ଉଠେଇଲୁ ହଁ ଫଟୋ देख हां देख ଆରେ ଭାଇ ସତରେ ତୁ ଏଟା କେମିତି କଲୁ Run.